ବାହାର ନିଯୁକ୍ତିକୁ ପ୍ରତିବାଦ ସ୍ଥାନୀୟ ନିଯୁକ୍ତି ଦାବି ନେଇ ଓଏସ୍ଆଇଏଲ ଫାଟକ ଆଗରେ ଧାରଣା ଦେଲେ ଅଞ୍ଚଳବାସୀ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ଭରପୁର ନିଯୁକ୍ତିର ସୁଯୋଗ ଥିବାବେଳେ ଏଠାକାର ଶହ ଶହ ଶିକ୍ଷିତ ଯୁବକ ବେକାର ଥିବାବେଳେ ନିଯୁକ୍ତି ପାଉଛନ୍ତି ଅଣ ଓଡ଼ିଆ ଏବଂ ବାହାର ଜିଲ୍ଲାର ଲୋକେ। କମ୍ପାନୀ କର୍ତ୍ତୃପକ୍ଷ କିଛି ସ୍ଥାନୀୟ ଭଡ଼ାଟିଆ ଗୁଣ୍ଡାଙ୍କୁ ହାତ ବାରିଶି କରି ଚଳାଇଛନ୍ତି ମନମାନି, ଯାହାପାଇଁ ଏଠିକାର ସ୍ଥାୟୀ ବାସିନ୍ଦା ଏବଂ ଜମିହରାମାନେ ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିବା ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଠିକ୍ ସେହିପରି 2012 ମସିହାରୁ ବନ୍ଦ ପଡ଼ିଥିବା ଏସିଆର ପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନାରୁ ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଏବଂ ଜମିହରାମାନଙ୍କୁ ଉପେକ୍ଷା କରାଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ସିଭିଲ୍ ଏବଂ ମେଣ୍ଟେନାନ୍ସ କାମ କରାଉଛି। ଏହା ଜାଣିବା ପରେ ଆଜି ଆଖପାଖ ଲୋକ ଏବଂ ଜମିହରାମାନେ ଓଏସ୍ଆଇଏଲ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କମ୍ପାନୀ ତରଫରୁ ଡକାଯାଇ ଧାରଣାର ନେତୃତ୍ୱ ନେଇଥିବା କିଛି ଲୋକ କମ୍ପାନୀର ପଦସ୍ଥ ଅଧିକାରୀଙ୍କୁ ଭେଟିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ଅଧିକାରୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଶୀଘ୍ର ଏହାର ସମାଧାନର ବାଟ ବାହାର କରିବାର ପ୍ରତିଶ୍ରୁତି ଦେବା ପରେ ସମସ୍ତ ଧାରଣାରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରତିଶ୍ରୁତି ପାଣିର ଗାର ହେଉଛି ନା କାର୍ଯ୍ୟକାରୀ ହେଉଛି। ଗ୍ରାମ ହେଲା ଜଡ଼ାବସି। ଏଠି କହିଲେ ସେ ଆମର ଲୋକାଲ ଭାଇମାନଙ୍କୁ ଅଛନ୍ତି, ଯିଏ ଡିପ୍ଲୋମା ବିଟେକ୍ କରିଛନ୍ତି ତାଙ୍କୁ ନିଯୁକ୍ତି ଦିଆ ହେଉନି। ସେ ବାହାରୁ ଆଣିକି ଡିପ୍ଲୋମା ବିଟେକ୍ ପିଲାଙ୍କୁ ଏଠି ବାହାର ରାଜ୍ୟରୁ ଆଣିକି ଭର୍ତ୍ତି କରିଛି। ଆମକୁ କିଏ ଏଠି ITI କରିଛି କିମ୍ବା ଡିପ୍ଲୋମା କରିଛି କିମ୍ବା କିଏ ବିଟେକ୍ କରିଛି ତାଙ୍କୁ ଏଠି ଚାକିରିର ସୁଯୋଗ ଦେଉନାହିଁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ତ ମୋତେ ତ ମୁଁ ବି ଜଣେ ITI ଟେକ୍ନିସିଆନ୍, ତ ମୋତେ ତ ଏଠି କାମ ମିଳିଛି କିନ୍ତୁ ମୋ ଯୋଗ୍ୟତା ହିସାବରେ ମୋତେ କାମ ମିଳିନି। ମୋତେ ପେଣ୍ଟିଂରେ ଦେଇଛନ୍ତି କାମ, ତ ମୁଁ ଚାହୁଁଛି ମୁଁ କେମିତି ଏଠି ମୋର ଯୋଗ୍ୟତା ଅନୁସାରେ ମୁଁ କାମ କରିବି ଆଉ ଆଉ ତା ସାଙ୍ଗରେ ହଁ ଆମର ଗାଁରେ ବହୁତ ଜମିହରାର ଲୋକ ବି ଅଛନ୍ତି, ତ ତାଙ୍କୁ ବି ସେମିତି ନିଯୁକ୍ତି ସୁଯୋଗ ଦେଇନାହାନ୍ତି। ସେମାନେ ସବୁ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତଥାପି ଏଠି ଆମର ଘର ପାଖରେ ମାନେ ଜମି ହରେଇକି ବି ଏଠି ଆମେ କିଛି କାମଦାମ ପାଉନୁ। ଗ୍ରାମ ହେଉଛି ସୁରାସକୋଲା। ଏଠି କ'ଣ ହେଇଛି, ଯେତେ ଲୋକାଲ ଲୋକ ଅଛି କାମ ମିଳୁନାହାନ୍ତି, ସବୁ ବାହାରୁ ଆସୁଛନ୍ତି, ସବୁ କାମ କରୁଛନ୍ତି। ଆମେ ଦେଖିଲା ଭଳି ବହୁତ ଦେଖୁଛୁ, ଏଇଗା ନିହାତି ମଜୁରୀ ବି ଟିକେ ଦେଇତେ ନାହିଁ କେହି, ହେଲା ଲୋକାଲ ଲୋକ ଆସିକି ଥାଇକି ବହୁତ କାମ ହେଇତେ ନାହିଁ କିଛି, ଏଠି ଲୋକାଲ ଲୋକ ଦେଇତେ ନାହିଁ କାମ, ସବୁ ବାହାରୁ ଆସୁଛନ୍ତି। ଆଉ ଜମିବାଡ଼ି ଯାଇକିରି ପାଣି ଫାଣି କିଛି ବି ଆମକୁ ସୁବିଧା ମିଳିତେ ନାହିଁ। ବର୍ତ୍ତମାନ ପ୍ଲାଣ୍ଟ ଅଛି ସବୁ ଜମି, ତା'ପରେ ସବୁ ପାଣି ପ୍ଲାଣ୍ଟ ସବୁ ସବୁ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରୁଛନ୍ତି, ଏମାନେ କିଛି ବୁଝୁନାହାନ୍ତି। ଏମାନଙ୍କୁ ନିଦା ଇଏ କରିବା କଥା, ଏଠି ଗେଟ୍ ବନ୍ଦ କରିବାକୁ ନାହେଲେ ହେବ, କାମ ନ ମିଳିଲେ ଲୋକାଲ ଲୋକ ମୋର ଏତିକି ଯାଇ ପୁରା କାମ ବନ୍ଦ, ଟୋଟାଲ୍ ପ୍ଲାଣ୍ଟ ବନ୍ଦ ହେବ। ଦୀର୍ଘ 10 ବର୍ଷ ହେଇଥିଲା ପ୍ଲାଣ୍ଟ ବନ୍ଦ ଥିଲା, ଏବେ ପୁଣି 6 ମାସ ହେଲାଣି ସେ ମେଣ୍ଟେନାନ୍ସ କାମ ଆରମ୍ଭ କଲା। ସେ ତା କହିବା ଅନୁସାରେ ସେ କହୁଥିଲା କି ଯେ ଲୋକାଲ ଲୋକକୁ ଆଗରେ ପ୍ରିଫର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ 6 ମାସ ପରେ ବି ସେ କିଛି ଲୋକାଲ ଲୋକଙ୍କୁ ଏନଗେଜମେଣ୍ଟ କରିନାହିଁ। ତ ଏଇଥିପାଇଁ ଆମର ଏଠି ସବୁ ପାଖାପାଖି ସବୁ ଜମିହରା ବି ଅଛନ୍ତି, ସବୁ ଆଖପାଖ ଗାଁର ଲୋକ ବି ଅଛନ୍ତି, ଯାହାର ମାନେ ଡିଗ୍ରୀ ଡିପ୍ଲୋମା ସବୁ କ୍ୱାଲିଫିକେସନ୍ ଇଏ ପିଲା ଅଛନ୍ତି, କିନ୍ତୁ ସେ ବାହାରୁ ଆଣିକିନା ପିଲା ସବୁ ଏଠି ପୁଟ୍ଅପ୍ କରୁଛି, ବାହାର ପିଲା ନେଇକି ଏଠି ସବୁ କାମ କରୁଛି। ଯଦି ସପୋଜ୍ ସେ ଯଦି ବାହାରୁ ପିଲା ଆଣିକି ଏଠି କାମ କରେଇବ ତାହେଲେ ଏଠିକା ଲୋକ ଯିବେ କୁଆଡ଼େ, କୁଆଡ଼େ ଯିବେ? ସେମାନେ ତ କ'ଣ ଦାଦନ ଖଟିବା ପାଇଁ ଯିବେ? ହଁ ଆମେ ଜମି ଦେଲୁ ସବୁ ଦେଲୁ, ଯଦି ଆମ ନିଜ ଭିଟାମାଟିରେ ଯଦି ଆମେ ଏନଗେଜମେଣ୍ଟ ହେଇ ନପାରିଲୁ ତ ଆମେ କ'ଣ ବାହାରକୁ ଯିବୁ ଦାଦନ ଖଟିବା ପାଇଁ? କର୍ତ୍ତୃପକ୍ଷ ତ ଏମିତି ଠକି ଚାଲିଛନ୍ତି, ମାସେ ପରେ ଦେବା, 2 ମାସ ପରେ ଦେବା, ଆମର ରନିଂ ହେଇସାରିଲା ପରେ ଦେବା, ତ ସେ ମିଛ କହି ଚାଲିଛନ୍ତି। କିନ୍ତୁ ଏବେ ଯେଉଁ ଯେତିକି ଦିନ ସେ ଠକି ଚାଲିଛନ୍ତି ତାହେଲେ ସବୁ ପିଲା ଯିବେ କ'ଣ, କ'ଣ କରିବେ କ'ଣ? ଫାଷ୍ଟ ତାଙ୍କ ପରିବାର ପୋଷିବେ କେମିତି? ତ ଗ୍ରାମ ଝଡ଼ାବସିରୁ କହୁଛି। ଦୀର୍ଘ 8 ବର୍ଷ ହେଲା ଓଡ଼ିଶା ସ୍ପଞ୍ଜ ଆଇରନ୍ ବନ୍ଦ ଥିଲା, ଏବେ 6 ମାସ ହେଲାଣି କାମ ଆରମ୍ଭ ହୋଇଛି, କିନ୍ତୁ ଲୋକାଲ ଲୋକକୁ କିଛି କାମ ମିଳିପାରୁନାହିଁ। ସେ ବାହାରୁ ଲୋକ ଆଣିକି ଲେବର କାଟାଗରୀ ହେଉ କି ଟେକ୍ନିସିଆନ୍ ହେଉ କି ଫିଟର ଓଲ୍ଡର ଯେତେ ସବୁ ବାହାରୁ ଆଣିକି କାମ କରାଉଛି, ଲୋକାଲର ଲୋକ କାମ କିଛି ପାଉନାହାନ୍ତି। ଲୋକାଲ ଲୋକ ସବୁ ବାହାରେ ଯାଇକି ମୂଲ ମଜୁରୀ କରୁଛନ୍ତି, ଦାଦନ ଖଟିବା ପାଇଁ ବାଙ୍ଗାଲୋର ହାଇଦ୍ରାବାଦ ଚେନ୍ନାଇ ବମ୍ବେ ଦିଲ୍ଲୀ ଯାଉଛନ୍ତି, କିନ୍ତୁ ଲୋକାଲ ଲୋକ ଏଠି କାମ କିଛି ମିଳୁନାହିଁ। ତେଣୁକରି ଆଜି ଆମେ କମ୍ପାନୀ ଗେଟ୍ ସାମ୍ନାରେ
ଗେଟ୍ ବନ୍ଦ କରିକି ଇଏ ବନ୍ଦ କରିଥିଲୁ। କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବର୍ତ୍ତମାନ? ଆମେ ତାପରେ କମ୍ପାନୀ କର୍ତ୍ତୃପକ୍ଷ ଡାକିଥିଲେ 10-12 ଜଣଙ୍କୁ ଭିତରକୁ। ସେ କହୁଛନ୍ତି ଯେ ଆମ ରିକ୍ୱାରମେଣ୍ଟ ହିସାବରେ ଆମେ କମ୍ପାନୀ ପିଲାଙ୍କୁ ପୋଷ୍ଟିଂ କରିବୁ, କିନ୍ତୁ ବାହାରୁ ଲୋକ ପାଇଁ କାହିଁକି କେଉଁଠୁ ଆସୁଛି ରିକ୍ୱାରମେଣ୍ଟ? ସବୁ ଲୋକାଲ ଲୋକ ପାଇଁ ରିକ୍ୱାରମେଣ୍ଟ ଆସୁନାହିଁ, ଆଉ ବାହାର ଲୋକ ପାଇଁ ରିକ୍ୱାରମେଣ୍ଟ ସବୁ କେଉଁଠୁ ବାହାରୁଛି ବୋଲି ଆମେ ଆଜି ବନ୍ଦ କରିଥିଲୁ। ଏବେ ସେଇ କଥା ଭିତରେ ଯାଇକି କଥାବାର୍ତ୍ତା ହେଲାବେଳେ କହୁଛି ଯେ ନା କାଲି ପାଖରୁ ମୁଁ ଲୋକାଲ ଲୋକ ବାହାରୁ ଆଉ କିଛି ଆସିବେ ନାହିଁ, ଲୋକାଲ ଲୋକଙ୍କୁ କାଲି 10 ଜଣଙ୍କୁ ଲୋକାଲ ଲୋକଙ୍କୁ ଦେବା ପାଇଁ ସେ ରାଜି ହୋଇଛି। ତାପରେ 1 ତାରିଖ କିଛି ଦେବି ବୋଲି ସେ ତାର ଏଗ୍ରିମେଣ୍ଟ ନୁହଁ ତ ପ୍ରତିଶ୍ରୁତି ଦେଇଛି। କେନ୍ଦୁଝର ରବୀନ୍ଦ୍ର ଖମରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, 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 ସକଳ ଶକ୍ତିର ଆଧାର।